ଜୁହାର ଶ୍ରୋତା ବନ୍ଧୁ, ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ଖବରକୁ ସ୍ୱାଗତ କରୁଛି ମୁଁ ରୁବି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ ଆପଣଙ୍କ ଅଞ୍ଚଳରେ ହାତୀର ଅବସ୍ଥିତି ସମ୍ପର୍କରେ କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 18 ଡିସେମ୍ବର 2024। ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର ଦେଓଝର, ବଳଭଦ୍ରପୁର, କାଞ୍ଜିପାଣି, ଚମକପୁର ଗ୍ରାମ ନିକଟରେ 32ଟି ହାତୀ, ବାମେବାରୀ ସେକ୍ସନର ବସନ୍ତପୁର, କାଇଯୋଡ଼ା, ପଟୁଆକୁଦର, କାଶିଆ ଗ୍ରାମ ନିକଟରେ 18ଟି ହାତୀ, ଚମ୍ପୁଆ ସେକ୍ସନର ମୁକୁନ୍ଦପୁର, ସାତହଳିଆ, ମିରିଗିସିଙ୍ଗା, ରାମଚନ୍ଦ୍ରପୁର ଗ୍ରାମ ନିକଟରେ 27ଟି ହାତୀ, ତେଲକୋଇ ବନାଞ୍ଚଳର ତେଲକୋଇ ସେକ୍ସନର ଟୁଙ୍ଗୁରୁବାହାଳ, ରୁଗୁଡ଼ି, ଅମର୍ଷା, ସିଙ୍କୁଳାବାହାଳ ଗ୍ରାମ ନିକଟରେ 41ଟି ହାତୀ, ବିମଳା ସେକ୍ସନର ଗୁଧୁଡିହି, ଡିମିରିମୁଣ୍ଡା, ସାମନାଳି, ଭୀମକାଣ୍ଡ ଗ୍ରାମ ନିକଟରେ 2ଟି ହାତୀ, ଭୂଇଁଆ ଜୁଆଙ୍ଗପୀଢ଼ ବାଂଶପାଳ ବନାଞ୍ଚଳର ଶୁଆକାଟି ସେକ୍ସନର ଭାଲିଆଡାଳ, ମେଦିନୀପୁର, କଣ୍ଟାକୁଳି, ଜାମୁଡିହା ଗ୍ରାମ ନିକଟରେ 17ଟି ହାତୀ ଏବଂ ବାଂଶପାଳ, ଶଙ୍କରେଇ, ଟୁଲ, ତୋଟାଡିହି ଗ୍ରାମ ନିକଟରେ 4ଟି ହାତୀ, କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ମସିଣାଯୋଡ଼ି, ମସିଣାବିଲା, ନଳପଙ୍ଗା, ଧନଗୁରୁ ଗ୍ରାମ ନିକଟରେ 10ଟି ହାତୀ, ଘଟଗାଁ ବନାଞ୍ଚଳର ଢେଙ୍କିକୋଟ ସେକ୍ସନର ଛୋଟରାଇପୁର, କାଳିମାଟି, ବହାଟିପୁରା, ବାଲିପୋଖରୀ ଗ୍ରାମ ନିକଟରେ 2ଟି ହାତୀ, ବଡ଼ବିଲ ବନାଞ୍ଚଳର ଗୁଆଲି ସେକ୍ସନର ଚୋରମାଲଦା, କାଟେସାହି, ପୁଣ୍ଡିବୁରୁ, କୁନ୍ଦୁରୁପାଣି ଗ୍ରାମ ନିକଟରେ 3ଟି ହାତୀ ଅଛନ୍ତି। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ, ହାତୀଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ୍ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଏବଂ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଜିର ହାତୀ ସମ୍ପର୍କିତ ଖବରକୁ ଆମେ ଏଇଠି ରଖୁଛୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।